ଆଜିର ଜୀବନ ଖୁବ୍ ବ୍ୟସ୍ତ। ସକାଳ ହେଉ ହେଉ ମୋବାଇଲ ନୋଟିଫିକେସନ୍, ପାଠପଢ଼ା, କାମ, ଅଫିସ୍, ଟଙ୍କା ରୋଜଗାର ଏବଂ ଭବିଷ୍ୟତକୁ ନେଇ ଚିନ୍ତା। ଆମ ପାଖରେ ସବୁ କିଛି ପାଇଁ ସମୟ ଅଛି, କିନ୍ତୁ ନିଜ ପାଇଁ ସମୟ ନାହିଁ। ପରିବାର ସହିତ ବସି ଦୁଇ ପଦ କଥା ହେବାକୁ ସମୟ ନାହିଁ। ବନ୍ଧୁଙ୍କ ସହ ହସିବାକୁ ସମୟ ନାହିଁ। ପ୍ରକୃତିକୁ ଦେଖିବାକୁ ସମୟ ନାହିଁ। ଆମେ ଭାବୁଛୁ ଆଜି ନୁହେଁ କାଲି ସମୟ ମିଳିଲେ ସବୁ କରିବେ, କିନ୍ତୁ ସେହି କାଲି କେବେ ଆସେ ନାହିଁ। ଜୀବନରେ ସଫଳତା ଦରକାର, ଟଙ୍କା ଦରକାର, ଭଲ ଭବିଷ୍ୟତ ଦରକାର, କିନ୍ତୁ ଏସବୁ ଭିତରେ ଯଦି ଆମେ ଆମର ଖୁସିକୁ ହିଁ ହରାଇଦେବା, ତେବେ ଏହି ସଫଳତାର ଅର୍ଥ କ'ଣ? ତେଣୁ ଟିକେ ରୁହନ୍ତୁ, ମୋବାଇଲଟା ଦୂରରେ ରଖନ୍ତୁ, ପରିବାର ସହିତ କିଛି ସମୟ ବିତାନ୍ତୁ, ପ୍ରକୃତିକୁ ଦେଖନ୍ତୁ, ନିଜ ମନକୁ ଶୁଣନ୍ତୁ, କାରଣ ଜୀବନ କେବଳ ଦୌଡ଼ିବାର ନାମ ନୁହେଁ। କେବେ କେବେ ରହିଯାଏ ସେହି